ଆଉ ଏକ ନୂଆ କ୍ଲାସ୍କୁ ମୋର ସମସ୍ତ ପାଠକମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ନାଟ୍ୟକାର ଜଗନ ମୋହନଲାଲଙ୍କ ସମ୍ପର୍କରେ ଆଲୋଚନା କରିବା। ଜଗନ ମୋହନଲାଲ ଓ ଜଗମୋହନଲାଲ ଏ ଦୁଇଟି ନାମ ଗୋଟିଏ ବ୍ୟକ୍ତିର ନାମ ବୋଲି ମାନେ କହିପାରିବା। ଜଗନ ମୋହନଲାଲ ଜଣେ ଭାରତୀୟ ନାଟ୍ୟକାର ଥିଲେ ଓ ସେ ଓଡ଼ିଶାର ପ୍ରଥମ ଆଧୁନିକ ନାଟ୍ୟକାର ଭାବରେ ପରିଚିତ, ଅଥବା ଓଡ଼ିଆ ନାଟ୍ୟ ସାହିତ୍ୟ ଜଗତର ଜନକ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ଅଭିନେତା, ନାଟ୍ୟକାର, ପ୍ରଶାସକ ଓ ସମାଜ ସଂସ୍କାରକ ଥିଲେ। 1877ରେ ପ୍ରଥମ ଓଡ଼ିଆ ନାଟକ ଥିଲା ବାବାଜୀ ନାଟକ, ଅର୍ଥାତ୍ ତାଙ୍କ ଦ୍ୱାରା ରଚିତ ପ୍ରଥମ ନାଟକକୁ ଓଡ଼ିଆ ସାହିତ୍ୟ ଜଗତର ପ୍ରଥମ ନାଟକ ରୂପେ ମାନ୍ୟତା ପ୍ରଦାନ କରାଯାଇଛି। ସେ ବାବାଜୀ ନାଟକ ରଚନା କରିବା ସହିତ ତାକୁ ମଞ୍ଚସ୍ଥ ମଧ୍ୟ କରାଇଥିଲେ। ଜଗମୋହନଲାଲ 1838 ନଭେମ୍ବର 25ରେ ଓଡ଼ିଶାର କଟକ ଜିଲ୍ଲା ସ୍ଥିତ ମାହାଙ୍ଗାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପୂର୍ବଜ ଫତେଚାନ୍ଦ ଉତ୍ତରପ୍ରଦେଶରୁ ମାହାଙ୍ଗା ଅଞ୍ଚଳକୁ ଆସି ସେଠାରେ ଦୀର୍ଘକାଳ ବସବାସ କରିଆସୁଥିଲେ। ସେ ରେଭେନ୍ସା କଲିଏଟ ସ୍କୁଲରୁ ଶିକ୍ଷାଲାଭ କରିଥିଲେ। ଏଇ ଜଗନମୋହନଲାଲ 1913 ମସିହା ଡିସେମ୍ବର ମାସ 26 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ତାଙ୍କର ବୃତ୍ତିଗତ ଜୀବନ ସମ୍ପର୍କରେ ଆମେ ମଧ୍ୟ ଜାଣିରଖିବା। ସ୍କୁଲ ଶିକ୍ଷା ପରେ ଜମିଦାରୀ ଥିଲେ ମଧ୍ୟ ସରକାରୀରେ ସେ ଚାକିରିରେ ଯୋଗ ଦେଇଥିଲେ। ବ୍ରିଟିଶ ଶାସନ କାଳରେ ସେ ଡେପୁଟି କଲେକ୍ଟର ପଦବୀ ପର୍ଯ୍ୟନ୍ତ ଯାଇପାରିଥିଲେ। ତାଙ୍କର ରଚିତ ଭ୍ରମଭଞ୍ଜନ 1871ରେ ପ୍ରକାଶ ପାଇଥିଲା, ସେତେବେଳେ ବିଦ୍ୟାଳୟମାନଙ୍କରେ ପଢ଼ାଯାଉଥିଲା। ତାଙ୍କର ଯାତ୍ରା, ସୁଆଙ୍ଗ ଓ ନାଟକ ପ୍ରତି ବିଶେଷ ରୁଚି ଥିଲା। କଟକରେ ପାଠ ପଢ଼ୁଥିବା ସମୟରେ ଇଂରାଜୀ ଓ ବଙ୍ଗଳା ନାଟକମାନ ଦେଖି ମଞ୍ଚକଳା ପ୍ରତି ଆକର୍ଷିତ ହୋଇଥିଲେ। 1875 ମସିହାରେ ସେ ରାଧାକାନ୍ତ ରଙ୍ଗମଞ୍ଚ ପ୍ରତିଷ୍ଠା କରିଥିଲେ। ଅନୁବାଦ ନାଟକ କରି ସନ୍ତୁଷ୍ଟ ନହେବାରୁ ସେ ବାବାଜୀ ନାଟକ ରଚନା କରି 1877ରେ ମଞ୍ଚସ୍ଥ କରିଥିଲେ। ଏଥିରେ ସେ ମୁଖ୍ୟ ଚରିତ୍ର ବାବାଜୀ ଭୂମିକାରେ ଅଭିନୟ କରିଥିଲେ ଏବଂ ଏହାର ନିର୍ଦ୍ଦେଶକ ଥିଲେ। କୁସଂସ୍କାର ବିରୁଦ୍ଧରେ ନାଟକରେ ପ୍ରତିବାଦ କରୁଥିଲେ ଓ ନିଜେ ଜମିଦାର ହୋଇ ମଧ୍ୟ ଜମିଦାରଙ୍କ ଗର୍ବ, ଅହଂକାର ଓ କୁକର୍ମ ବିରୁଦ୍ଧରେ କଲମ ଚାଳନା କରିଥିଲେ। ଏ ଥିଲା ତାଙ୍କ ବୃତ୍ତିଗତ ଜୀବନ। ତାଙ୍କ ରଚନାବଳୀ ସମ୍ପର୍କରେ ମଧ୍ୟ ଆମେ ଜାଣିରଖିବା। ଭ୍ରମଭଞ୍ଜନ, ଯାହାକି ଟମାସ୍ ପର୍ନଲଙ୍କ ଦି ହର୍ମିଟ୍ର ଏକ ଅନୁବାଦ ରଚନା ହେଉଛି ଭ୍ରମଭଞ୍ଜନ। ଓଡ଼ିଶା ବିଜୟ, ଯାହାକି ଐତିହାସିକ ଟଏନ୍ବିଙ୍କ ଦି ସ୍କେଚ୍ ଅଫ୍ ଦି ହିଷ୍ଟ୍ରି ଅଫ୍ ଓଡ଼ିଶାର କନ୍କ୍ୱେଷ୍ଟ ଅଫ୍ ଓଡ଼ିଶା ପ୍ରସଙ୍ଗକୁ ନେଇ ରଚନା କରାଯାଇଥିଲା ଓଡ଼ିଶା ବିଜୟ। ତାଙ୍କ ବାବାଜୀ ନାଟକଟି 1877 ମସିହାରେ ପ୍ରକାଶ ପାଇଥିଲା ଏବଂ 1877 ମସିହାରେ ମଧ୍ୟ ମଞ୍ଚସ୍ତରେ ଅଭିନୀତ ହୋଇଥିଲା। ମଠ ମନ୍ଦିରର ବ୍ୟଭିଚାର ବିଷୟରେ ଲିଖିତ ଏହି ନାଟକଟି। ପରବର୍ତ୍ତୀ ସମୟରେ ଗଣେଶ୍ୱର ମିଶ୍ର ଦ ହୋଲି ମ୍ୟାନ୍ ଏ ପ୍ଲେ ନାମରେ ଏଠାରେ ଇଂରାଜୀରେ ରୂପାନ୍ତରିତ କରିଥିଲେ। ସତୀ ନାଟକ, ଯାହା 1886 ମସିହାରେ ପ୍ରକାଶ ପାଇଥିଲା, ବିଧବା ବିବାହ ସପକ୍ଷରେ ଲିଖିତ ଏକ ନାଟକ। ବୃଦ୍ଧ ବିବାହ ନାଟକଟି ଅଳ୍ପ ବୟସର କନ୍ୟାଙ୍କୁ ବୃଦ୍ଧଙ୍କ ସହ ବିବାହ ବିରୁଦ୍ଧରେ ଏ ନାଟକଟି ଜଗମୋହନଲାଲ ରଚନା କରିଥିଲେ। ପ୍ରୀତି ନାଟକଟି ଜମିଦାରମାନଙ୍କର କୁକର୍ମ ବିରୁଦ୍ଧରେ ଲେଖା ହୋଇଥିଲା। ଅଷ୍ଟବକ୍ର ଉଦ୍ଦେଶ୍ୟରେ ଏ ଥିଲା ତାଙ୍କର ରଚନାବଳୀ। ଏ ଆଲୋଚନାରେ ଯଦି ପାଠକମାନଙ୍କ ପାଇଁ କିଛି ମାତ୍ରାରେ ସହଯୋଗ କରେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର୍ କରିବେ ଓ ନିଜସ୍ୱ ଅଭିମତ ପ୍ରଦାନ କରିବେ।